ଓଡ଼ିଶା ସମେତ ସାରା ଦେଶରେ ମୋଦି ସୁନାମୀ, ଓଡ଼ିଶା ରଚିବାକୁ ଯାଉଛି ନୂଆ ଇତିହାସ। ବିଭିନ୍ନ ଗଣମାଧ୍ୟମ ସଂସ୍ଥା ଏକ୍ଜିଟ୍ ପୋଲ୍ରେ ବଡ଼ ପରିବର୍ତ୍ତନର ସଂକେତ। ଅପରପକ୍ଷରେ ଓଡ଼ିଆ ଜନତାଙ୍କୁ ଜାଗିର ଭାବୁଛି କି ବିଜେଡି। ଇଣ୍ଡିଆ ଟୁଡେ ଆକ୍ସିସ୍ କହିଛି ବିଜେଡି ବିଜେପିର ବରାବର ସ୍ଥିତି, ବିଜେଡିକୁ 62-80, ବିଜେପିକୁ 62-80। ନିଦ ହଜାଇ ଦେଲା କି ବିଜେଡିର? ଓପିନିୟନ ପୋଲ୍ ବିରୋଧରେ ମିଛ ବିଷଦାଗାର କରୁଛନ୍ତି ବିଜେଡି ନେତା। 2019ର ଏକ୍ଜିଟ୍ ପୋଲ୍ର ଉପସ୍ଥାପନ କରି ଓପିନିୟନ ଭୁଲ ହୁଏ ବୋଲି ଦେଇଛନ୍ତି ସଂକେତ। ସସ୍ମିତ ପାତ୍ର, ସ୍ୱୟଂ ପ୍ରକାଶ ମହାପାତ୍ରଙ୍କର ଏକ୍ସ ପୋଷ୍ଟ ଦେଖନ୍ତୁ। 2019ର ଇଣ୍ଡିଆ ଟୁଡେ ଆକ୍ସିସ୍ ଏକ୍ଜିଟ୍ 99-105 କହିଥିଲା, ହେଲା 113। ମୋଦି ସୁନାମୀରେ ଏମ୍ପି ପାଇଁ ମିଳିପାରେ, କିନ୍ତୁ ନବୀନଙ୍କ ପାଇଁ ଓଡ଼ିଆ ଲୋକ ଭୋଟ ଦେବାର ଗର୍ବ ଓ ଅହଙ୍କାର ହେବାକୁ ଯାଉଛି କି ଚୁର୍ବାର? ଇଣ୍ଡିଆ ଟୁଡେ ଆକ୍ସିସ୍ ଛଡ଼ା ଦେଖନ୍ତୁ ସ୍କୁଲ ଅଫ୍ ପଲିଟିକ୍ସ। ବିଜେପିକୁ 78-90 ବିଧାନସଭା ଆସନ ଓ ବିଜେଡିକୁ 46-59 ଆସନ ଦେଇଛି। ସେହିଭଳି ଜନ୍ କି ବାତ୍ ଏକ୍ଜିଟ୍ ପୋଲ୍ କଥା କହିବା, ବିଜେପିକୁ 72, ବିଜେଡି ଖସି ଆସିପାରେ 69। ଦୀର୍ଘଦିନ ଲଢ଼େଇରେ ରାଜ୍ୟର ସାଧାରଣ ଜନତା, ବିଶେଷ ଭାବରେ ମହିଳା ପଛୁଆ ବର୍ଗ ରାଜ୍ୟ ସରକାରଙ୍କ ଉପରେ ଆକ୍ରମଣାତ୍ମକ ହୋଇଥିଲେ। 25 ବର୍ଷର ଅପାରଗତାକୁ ପ୍ରତ୍ୟାଖ୍ୟାନ କରି ମୋଦିଙ୍କ ନେତୃତ୍ୱରେ ପୂର୍ବୋଦୟର ନୂଆ ସକାଳକୁ ଆପଣେଇ ନେଇଛନ୍ତି ଓଡ଼ିଶାବାସୀ। 25 ବର୍ଷର ବିକାଶର ମିଛ ପ୍ରଚାର ସାଙ୍ଗକୁ ଓଡ଼ିଆ ସ୍ୱାଭିମାନକୁ ଅପମାନିତ କରିଥିଲା ନବୀନଙ୍କ ତାମିଲ ଉତ୍ତରାଧିକାରୀ। ନବୀନଙ୍କ ଦୁର୍ବଳତା ପାହ୍ୟା ଓଡ଼ିଆ ସ୍ୱାଭିମାନକୁ କଲେ ଅପମାନିତ। ଦଳର ନମ୍ବର 3 କୁହାଯାଉଥିବା ବବି କହିଲେ ମୁଁ କ୍ରୀତଦାସ। ପ୍ରତାପ ଦେବ ଟେଣ୍ଟ ବାନ୍ଧିଲେ, ଟ୍ରାଫିକ୍ ସମ୍ଭାଳିଲେ। ପାଣ୍ଡିଆନଙ୍କ ପାଇଁ ମହାପ୍ରଭୁ ଜଗନ୍ନାଥଙ୍କ ପରିକ୍ରମା ପ୍ରକଳ୍ପ ଓଡ଼ିଶାର ମଠ ସଂସ୍କୃତିକୁ ମାଟିରେ ମିଶାଇଲା। ଅହଙ୍କାରରେ 4 ଦ୍ୱାରରୁ 3 ଦ୍ୱାରରେ ତାଲା ପକାଇ ଦେଲେ। ମହାପ୍ରଭୁଙ୍କ ରତ୍ନଭଣ୍ଡାର ଚାବି, ନକଲି ଚାବି, ରତ୍ନ ଚୋରି ପ୍ରସଙ୍ଗରେ ସିଧାସିଧା ଓଡ଼ିଆ ଲୋକଙ୍କ ସନ୍ଦେହରେ ରହିଲେ ତାମିଲ ବାବୁ। ଓଡ଼ିଆଙ୍କୁ କବାଟ କିଣି ବହୁ ପ୍ରଚାରିତ 5T ହେଲେ 5 ତାମିଲ। ପାଣ୍ଡିଆନଙ୍କ ଛଡ଼ା ପ୍ରଭାକରନ, ବାଲକୃଷ୍ଣନ, ଭିନିଲ କ୍ରିଷ୍ଣା, ଜି ମାଥି ଭାତିନମ୍। ଯେଉଁ ରାଜ୍ୟ କାଞ୍ଚି ବିଜୟ କରିଥିଲା, ମୁଣ୍ଡ କଟିଗଲା ପଛେ ରକ୍ତ ଢାଳି ଅଶୋକଙ୍କୁ ଶାନ୍ତିର ମାର୍ଗରେ ଯିବା ପାଇଁ ବାଧ୍ୟ କରିଥିଲା, ସେ ଜାତିକୁ 5 ତାମିଲ ବିଚ୍ ରାସ୍ତାରେ ବେଇଜତ କରିବା ଯୋଗାଇଲା କି ଓଡ଼ିଆ ସ୍ୱାଭିମାନକୁ? ଗୋଦାବରିଶଙ୍କ ଭାଷାରେ ଉଠ କଙ୍କାଳ, ଛିଡ଼ୁ ଶୃଙ୍ଖଳ, ଜାଗ ଦୁର୍ବଳ ଆଜି, ଉଠୁ ଗତ ଗୌରବ, ହୃତ ଗୌରବ, ମୃତ ଗୌରବ ରାଜି। ଏବେ ଓପିନିୟନ ପୋଲ୍ ଓ ଆସନ୍ତାକାଲି ଏକ୍ଜିଟ୍ ପୋଲ୍, ଏକ୍ଜାକ୍ଟ ପୋଲ୍। ଆସାମ ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଛନ୍ତି, ଓଡ଼ିଶାବାସୀ ଟଙ୍କାଏ 2 ଟଙ୍କା ଚାନ୍ଦା ଦେଇ ଟିକେଟ୍ କାଟି ତାମିଲନାଡ଼ୁ ପଠାଇ ଦିଅନ୍ତୁ। ହାରିଲେ ରାଜନୀତିରୁ ସନ୍ୟାସ ନେବାକୁ ଘୋଷଣା କରିଛନ୍ତି ପାଣ୍ଡିଆନ। ମଙ୍ଗଳବାର ଅପରାହ୍ନରେ ସମ୍ଭାବ୍ୟ ପରାଜୟ ପରେ କ'ଣ ହେବ ବିଜେଡିର ସ୍ଥିତି? ଷଷ୍ଠ ପାଳି ପରିବର୍ତ୍ତେ ସତ୍ତା ପରିବର୍ତ୍ତନ ହେବ ନା ବିଜେଡି ଇତିହାସ ବହିର ପାଠ୍ୟକ୍ରମରେ ରହିବ, ତାକୁ ହିଁ ଅପେକ୍ଷା। କିଛି ଲୋକଙ୍କୁ ସବୁଦିନ ପାଇଁ ବୋକା ବନାଯାଇପାରିବ, ସବୁ ଲୋକଙ୍କୁ କିଛି ଦିନ ପାଇଁ ବୋକା ବନାଯାଇପାରିବ, ମାତ୍ର ସବୁ ଲୋକଙ୍କୁ ସବୁଦିନ ପାଇଁ ବୋକା ବନାଯାଇପାରିବ ନାହିଁ। ଏକ୍ଜିଟ୍ ପୋଲ୍ ଦେଇଛି ତାର ସଂକେତ, ଏକ୍ଜାକ୍ଟ ପୋଲ୍ ତା ଉପରେ ମୋହର ଲଗାଇବାକୁ ଅପେକ୍ଷା ରହିଛି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।